ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀର ଭିନ୍ ଭିନ୍ ବିକାଶ କାମର ସମୀକ୍ଷା କରିଛନ୍ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ଏ ନେଇକରି ବଲାଙ୍ଗୀର ସର୍କିଟ୍ ହାଉସ୍ ଠାନେ ସମୀକ୍ଷା ବୈଠକ କରିଥିଲେ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଆଇନ ଶୃଙ୍ଖଳା ପରିସ୍ଥିତି ସାଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପିଇବାର୍ ପାନ୍, ରୋଡ୍, ରାସ୍ତା ସାଙ୍ଗେ ସବୁ ବିକାଶ କାମ କରବାର୍ ଲାଗି କହିଥିଲେ। ଆଗରୁ ସରକାରୀ ଅଧିକାରୀମାନଙ୍କର ଭିତରେ ସମନ୍ୱୟ ନାଇଥିବାର୍ ଲାଗି ବିକାଶ କାମ ଠିକ୍ ହିସାବେ ହେଇ ନାଇଁ ପାରୁଥାଇ। ଆଇବାର ଦିନେ ଅନୁଦାନ ରାଶି ଯେନ୍ତା ଠିକ୍ ହିସାବେ କାମେ ଲାଗିପାରବା ଆର୍ ବିକାଶ କାମ ଯେନ୍ତା ଭରଦର ଚାଲବା ସେ ବାବଦେ ଆଲୋଚନା କରିଥିଲେ। ବଲାଙ୍ଗୀରର ଆସେମ୍ବ୍ଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ରିଭ୍ୟୁ ମିଟିଂର ଆଜି ପ୍ରଥମ ବୈଠକ ଥିଲା। ସବୁ ବିଭାଗର ଲୋକଙ୍କୁ ଡକା ହେଇଛି। ବିଭିନ୍ନ ଜାଗାରେ ଯାହା ଅସୁବିଧା ରହିଯାଇଛି, ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ରହୁଛି, ନା କ୍ରିଟିକାଲ୍ ଟାଇମ୍ରେ କାମ କମ୍ପ୍ଲିଟ୍ ହେବା କଥା ସେ ମଧ୍ୟ ହେଇପାରୁନି, ତାକୁ ଆମେ ରିଜଲ୍ଭ କରିବା ଲାଗି ଚେଷ୍ଟା କରିଛୁ। ଆଉ ଟାଇମ୍ ବାଉଣ୍ଡ ଆକ୍ସନ୍ ଟେକିନ୍ ରିପୋର୍ଟ ପ୍ରୋସିଡ଼ିଂର ଆମେ ମାଗିବୁ। ଏଇଟା ଗୋଟେ ରେଗୁଲାର ଫିଚର୍ଟା ଥିବ, ପ୍ରତି ମାସେ ଦୁଇ ମାସରେ ଏ ମିଟିଂଟା ଆମେ ରଖିବୁ, ଯାହାଦ୍ୱାରା ଯେଉଁ କାମଟା ବର୍ଷେ ବର୍ଷେ ରହିଗଲା, ପେଣ୍ଡିଂ ରହିଯାଇଛି, ତାକୁ ସ୍ପିଡ଼୍ ଅପ୍ କରାଯିବ। ବଲାଙ୍ଗୀର ଆସେମ୍ବ୍ଲି କନଷ୍ଟିଚୁଏନ୍ସିର 600 ଅଙ୍ଗନବାଡ଼ି ଭିତରୁ ମାତ୍ର 365 ଅଙ୍ଗନବାଡ଼ିକୁ ଇଲେକ୍ଟ୍ରିଫିକେସନ୍ ହୋଇଛି। ତାର ବାକି ଯାହା 235 ଅଙ୍ଗନବାଡ଼ି ଅଛି ତାକୁ ଶୀଘ୍ର ଇଲେକ୍ଟ୍ରିଫାଏ କରିବା ଲାଗି ଆମେ ନିର୍ଦ୍ଦେଶ ଦେଇଛୁ। ବିଭିନ୍ନ ଜାଗାରେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଦ୍ୱାରା ରୋଡ଼ ରାସ୍ତାର ପ୍ରୋବ୍ଲେମ୍ ରହିଛି, ଯେନ୍ତା କୁହିମାନ ଗୋଟେ ଗାଁଟା ଅଛି, ଡ୍ରେନେଜ୍ ବଲାଙ୍ଗୀର ଟାଉନ୍ ଉପରେ କିଛି କିଛି ଜାଗାରେ ଏନକ୍ରୋଚ୍ ହୋଇଛି, ବିଭିନ୍ନ ଆଶ୍ରମ ସ୍କୁଲରେ ମଧ୍ୟ ଲ୍ୟାଣ୍ଡ ଏନକ୍ରୋଚ୍ ହୋଇଛି, ତାକୁ ଶୀଘ୍ର ଇନକ୍ରୋଚମେଣ୍ଟ ଫ୍ରି କରିକରି ବିଲ୍ଡିଂ ବନେଇବା ଲାଗି ନା ରାସ୍ତା ବନେଇବା ଲାଗି ଯେଉଁଟା ଦରକାର ଅଛି ସେ ଜାଗାରେ ନିର୍ଦ୍ଦେଶ କରାହେଇଛି। ତେଣୁ କୋଅର୍ଡିନେଟ୍ କରିକି ଜିଲ୍ଲା ପ୍ରଶାସନକୁ ଆମେ ବଲାଙ୍ଗୀରର ଡେଭଲପମେଣ୍ଟ କରିବା ଲାଗି ପଦକ୍ଷେପ ନେଇଛୁ। ସମୀକ୍ଷା ବୈଠକ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ପୌରାଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।